ଆଜି ବି ସାରା ଓଡ଼ିଶାରେ ନବୀନବାବୁ ସେହିଭଳି ଲୋକପ୍ରିୟ ଅଛନ୍ତି ଯେମିତି ଦୀର୍ଘ ତିରିଶ ବର୍ଷ ହେଲା ଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଗଲା ପରେ ଲୋକମାନଙ୍କର ଭଲ ପାଇବା ଆହୁରି ବଢ଼ିଯାଇଛି। ନବୀନବାବୁଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ଟିକେ ସମୟ ବିତେଇବା ପାଇଁ ଆଜି ସାରା ଓଡ଼ିଶାରୁ ବିଜୁ ଜନତା ଦଳ କର୍ମକର୍ତ୍ତା କେବଳ ନୁହଁ, ସାଧାରଣ ନାଗରିକ ମଧ୍ୟ ଚାହୁଁଛନ୍ତି ତାଙ୍କ ପ୍ରିୟ ନେତା ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ କିଛି ସମୟ ବିତାନ୍ତୁ। ଏବଂ ସେଥିପାଇଁ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଏବଂ ସ୍ୱାଭାବିକ ଭାବରେ ନବୀନବାବୁ ମଧ୍ୟ କହିଥିଲେ, ମାସେ ଦୁଇ ମାସ ତଳେ ବି କହିଛନ୍ତି ତାଙ୍କ କଥାରେ, ମୁଁ ପୁଣି ଲୋକମାନଙ୍କ ପାଖକୁ ଯିବି, ତାଙ୍କ ସହିତ ସୁଖ ଦୁଃଖରେ ସାମିଲ ହେବି ଏବଂ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବି, ଏକଥା ମଧ୍ୟ କହିସାରିଛନ୍ତି। ତେଣୁ ଆମେ ଆଶା କରୁଛୁ ନଭେମ୍ବର ବର୍ଷା ଛାଡ଼ିଗଲା ପରେ ନଭେମ୍ବର ମାସ ଠାରୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ହୁଏତ ଆରମ୍ଭ ହୋଇପାରେ ଏବଂ ଧାରାବାହିକ ଭାବରେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଲୋକମାନଙ୍କ ସହିତ, କର୍ମକର୍ତ୍ତାମାନଙ୍କ ସହିତ, ସାଧାରଣ ବର୍ଗଙ୍କ ସହିତ ସୁଖ ଦୁଃଖ ବିଭିନ୍ନ ସମସ୍ୟା ସହିତ ଆଲୋଚନା ହେବେ, ତାଙ୍କ ସହିତ ଜଡ଼ିତ ରହିବେ। ଏଠି ବିଜେଡ଼ି ଲୋକଙ୍କ ମନୋବଳ କେଉଁଠି କମିଯାଇନି, ତାକୁ ବୃଦ୍ଧି କରିବାକୁ ପଡ଼ିବ। ସାଧାରଣ ଲୋକମାନଙ୍କ ସହିତ ନବୀନବାବୁ ଥିଲେ, ଆଜି ଅଛନ୍ତି, କାଲି ବି ରହିବେ। ଲୋକମାନଙ୍କ ସୁଖ ଦୁଃଖ ତାଙ୍କ ସମସ୍ୟା ସହିତ ଯୋଡ଼ିହେବା ପାଇଁ ସବୁବେଳେ ନବୀନବାବୁ ପ୍ରୟାସ କରନ୍ତି, ଆଜି ବି ସେହି ମାନସିକତା ଅଛି। ଏବଂ ଇଏ ବାତ୍ୟାରେ, ଗତ ବାତ୍ୟାରେ ମଧ୍ୟ ନବୀନବାବୁ ସବୁଠାରୁ ଅଧିକ ତାଙ୍କର କ୍ରିୟାଶୀଳ ଥିଲେ, ତାଙ୍କର ମାନସିକତା ଥିଲା ଲୋକମାନେ କେମିତି ଭଲରେ ଇଭାକ୍ୟୁଏସନ୍ ହେବେ, କେମିତି ଭଲରେ ଭଲରେ ବାତ୍ୟାକୁ ଆମେ ସମ୍ମୁଖୀନ ହେବା। ଏବଂ ସେଥିପାଇଁ ସେ ତାଙ୍କ ଆମ ସମସ୍ତ କର୍ମକର୍ତ୍ତାମାନଙ୍କୁ ବିଜୁ ଜନତା ଦଳର ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ପରାମର୍ଶ ଦେଇଥିଲେ ଏସବୁ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ।